ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯେଉଁଟା ମହିଳାମାନଙ୍କ କେସ୍ରେ ଦେଖାଯାଏ, that is not a cystic disorder at all. ସେଇଟା ଗୋଟେ ମିସନୋମର ଆମ ଭିତରେ ଅଛି ଯେ ଏଇଟା ହେଉଛି ଓଭାରି। ଫିମେଲମାନଙ୍କ ପାଖରେ ଦୁଇଟା ଓଭାରି ଥାଏ, ବାଇଲେଟରାଲି ଦୁଇଟା ଓଭାରି ଥାଏ। ତ ଆମର ଗୋଟେ ମିସନୋମର ଅଛି ଯେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜଅର୍ଡ଼ର ମାନେ ଓଭାରି ଭିତରେ ସବୁ ସିଷ୍ଟ ଥିବ। ସିଷ୍ଟ ମାନେ ଡାଇଲେଟେଡ୍ ଫ୍ଲୁଇଡ଼ ଫିଲ୍ଡ କ୍ୟାଭିଟି ଭଳିଆ ଷ୍ଟ୍ରକ୍ଚର ଥିବ। Actually not like that. ଆପଣମାନେ ଜାଣିଥିବେ, ଯେଉଁ ପିରିୟଡ଼୍ସ ହୁଏ, ଗୋଟେ ମାସିକିଆ ଋତୁସ୍ରାବ ହୁଏ ବା ମାସିକିଆ ସାଇକେଲ ହୁଏ ଫିମେଲମାନଙ୍କ କେସ୍ରେ, ସେଥିରେ ଆମର ଆକ୍ଚୁଆଲି ଏଗ୍ ମ୍ୟାଚୁରେସନ୍ ହୁଏ, ଫଲିକିଲ୍ ଡେଭଲପମେଣ୍ଟ ହୁଏ। Primary follicle, primordial follicle, primary, secondary, tertiary, graafian follicle। ଆଉ ସେ ଗ୍ରାଫିଆନ୍ ଫଲିକିଲ୍ରୁ ହିଁ ଓଭ୍ୟୁଲେସନ୍ ହୁଏ। କିନ୍ତୁ ଆମର ପିସିଓଏସ୍ରେ କ'ଣ ହୁଏ? ଏଇ ଯେଉଁ ପ୍ରାଇମୋଡ଼ିଆଲ ଫଲିକିଲ୍ ଯେଉଁ କନଭର୍ଟ ହେଇକି ଗ୍ରାଫିଆନ୍ ଫଲିକିଲ୍କୁ ଯାଉଛି ଆଉ ଗ୍ରାଫିଆନ୍ ଫଲିକିଲ୍ ମ୍ୟାଚୁରେସନ୍ ହେଇକି ଓଭ୍ୟୁଲେସନ୍ ହେଉଛି, ସେଇଟା ହେଇପାରେନି। ସେ ପ୍ରାଇମୋଡ଼ିଆଲ ଫଲିକିଲ୍ ଗୁଡ଼ାକ ସେଇ ଷ୍ଟେଜ୍ରେ ଟିକେ ଡେଭଲପ୍ ହେବେ ଆଉ ସେ ସିଷ୍ଟିକ୍ ମାନେ ସେ ଯେଉଁ ଫ୍ଲୁଇଡ଼ ଫିଲ୍ଡ କ୍ୟାଭିଟି ଭଳିଆ ପେରିଫେରାଲି ଓଭାରିରେ ଏମିତି କଲେକ୍ସନ୍ ହେଇକି ରହିଯିବେ। ତାକୁ ହିଁ ଆମେ କହୁ ପିସିଓଏସ୍ ବୋଲି। ନହେଲେ ସେଇଟା ଆକ୍ଚୁଆଲି କୌଣସି ପ୍ରକାର ନୁହଁ, ସିଷ୍ଟିକ୍ ଡିଜଅର୍ଡ଼ର ନୁହଁ। ତ ସେ ପିସିଓଏସ୍ର ମେନ୍ ପ୍ରୋବ୍ଲେମ୍ ହେଲା ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ମାନେ ଫିମେଲଙ୍କ ବଡ଼ିରେ ଡ୍ୟୁ ଟୁ ଓଭର ୱେଟ୍, ଯଦି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ଓଭର ୱେଟ୍, ଯଦି ଓବିଜ୍ ହେଇଯାଉଛନ୍ତି, ଯଦି ୱେଟ୍ ଅନକଣ୍ଟ୍ରୋଲ୍ଡ ହେଇକି ମାନେ ବଢ଼ୁଛି, ତାହେଲେ ତାଙ୍କର ଯେଉଁ ଫ୍ୟାଟ୍ ସେଲ୍ ଯେଉଁ ବଡ଼ିରେ ବଢ଼ିଯିବ, ସେଥିପାଇଁ ସେମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହୁଏ। ଆଉ ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଲେ ଆମର ଅଧିକ ସିକ୍ରେସନ୍ ହୁଏ ଇନ୍ସୁଲିନ୍। ଇନ୍ସୁଲିନ୍ ସିକ୍ରେସନ୍ ବଡ଼ିରେ ବଢ଼ିଯିବ। ଇନ୍ସୁଲିନ୍ ସିକ୍ରେସନ୍ ବଡ଼ିରେ ବଢ଼ିଗଲେ, ସେ ଇନ୍ସୁଲିନ୍ ସିକ୍ରେସନ୍ ବଢ଼ିଗଲେ, ସେ ଇନ୍ସୁଲିନ୍ ଯାଇକି କେଉଁଠି କାମ କରେ ନା ଓଭାରିରେ କାମ କରେ। ସେ ଓଭାରି ସେଲ୍କୁ, ଓଭାରିରେ ଯେଉଁ ଥେକାଲ୍ ସେଲ୍ ଥାଏ, ଓଭାରିରେ ଗୋଟେ ପ୍ରକାର ସେଲ୍ ଥାଏ, that is called thecal cell। ସେ ଥେକାଲ୍ ସେଲ୍କୁ ଷ୍ଟିମୁଲେଟ୍ କରିବ, ଯାହାକି ଅଧିକ ଆଣ୍ଡ୍ରୋଜେନ୍ ବା ମେଲ୍ ହରମୋନ୍ ସିକ୍ରେସନ୍ କରେ। ତ ସେଥିପାଇଁ ଆମର କ'ଣ ଦେଖାଯାଏ ନା ହିର୍ସୁଟିଜିମ୍ ଦେଖାଯାଏ, ମାନେ ଫିମେଲମାନଙ୍କର ଫେସିଆଲ୍ ହେୟାର ଗ୍ରୋ କରିବ। ଆଉ କ'ଣ ଦେଖାଯିବ ନା type 2 diabetes mellitus, type 2 diabetes mellitus ଦେଖାଯାଏ। ଆଉ କ'ଣ ଦେଖାଯାଏ ନା ସେମାନଙ୍କର ହେଉଛି ଆକାନ୍ଥୋସିସ୍ ନାଇଗ୍ରିକାନ୍ସ, ତାମାନେ ସେମାନଙ୍କର ବେକ ହେଲା, ସେମାନଙ୍କର ପେଟ ବା ବେଲିର ମଝିରେ ସେମାନଙ୍କୁ ଯେଉଁ ଲିନିଆ ନାଇଗ୍ରା, ସେଠି ପିଗମେଣ୍ଟେସନ୍ ଦେଖାଯାଏ। ବେକ ପଛଟରେ ମଳି ବସିଲା ଭଳିଆ ଜଣାପଡ଼ୁଥିବ, କିନ୍ତୁ ସେଇଟା ଆକ୍ଚୁଆଲି ମଳି ନୁହଁ, that is actually pigmentation ହେଇଯାଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ପିଗମେଣ୍ଟେସନ୍ ହେଇଯାଏ। ଆଉ କ'ଣ ନା ଆକ୍ନି ଭଲଗାରିସ୍ ବି ଦେଖାଯିବ। ବ୍ରଣ ମୁହଁରେ ବହୁତ ବାହାରିବ, ବଡ଼ ବଡ଼ ବ୍ରଣ।